ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚୁ ଚାରିଛକ ବଜାର। ଚାରିଛକ ବଜାରରୁ କିଛି ବାଟ ଦୂର ହେଉଛି ଓରପଟକା ଗାଁଟି। ଛୋଟ ହେଲେ ମଧ୍ୟ ଗାଁ ମଧ୍ୟରେ ଅଛି ଗୋଟେ ଅତି ସୁନ୍ଦର ମନ୍ଦିର, ଜଗନ୍ନାଥ ମନ୍ଦିର। ଏ ମନ୍ଦିରର କାର୍ଯ୍ୟସୂଚୀ ପୁରୀର କିଛି କାର୍ଯ୍ୟସୂଚୀ ସହିତ ମିଶେ ଆଉ ପୁରୀର ଆଜ୍ଞାରେ ଏ ମନ୍ଦିର ବି ପରିଚାଳନା ହୁଏ। ଚାଲନ୍ତୁ ବୁଝିନେବା ଏଇ ଗ୍ରାମର ଜଣେ ଗ୍ରାମବାସୀ, ଯିଏକି ଏ ମନ୍ଦିର ସହିତ ସ୍ୱତଃପ୍ରୋତ ଭାବରେ ଜଡ଼ିତ। ନମସ୍କାର ଆଜ୍ଞା। ନମସ୍କାର। ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା। ଆପଣ ତ ଏଠି ଏ ମନ୍ଦିର ସହିତ ସ୍ୱତଃପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଆଜ୍ଞା। କିଛି ଆମ ଦର୍ଶକକୁ ଜଣାନ୍ତୁ। ମୁଁ ଶୁଣିଛି ଏ ମହାପ୍ରଭୁଙ୍କର ଅପାର ମହିମା ଯେ ଆସନ୍ତି ଏଠି, ମନସ୍କାମନା ରଖନ୍ତି, ନିଶ୍ଚୟ ପୂର୍ଣ୍ଣ ହୁଏ। ଆଉ ୟା ଉପରେ ଆପଣ ମହାପ୍ରଭୁଙ୍କ ଉପରେ କିଛି ଆମ ଦର୍ଶକକୁ ଜଣାନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଏଇ ଓରପଟ ଗାଁରେ ମନ୍ଦିର ଆଜିକୁ 10 ବର୍ଷ ହେଲାଣି। ଏଠି ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଆମର ଗାଁର ସମାଜସେବୀ, ଅଞ୍ଚଳର ଜଣେ ସମାଜସେବୀ ସଞ୍ଜୟ ନାୟକ ନୀଲା ବାବୁ ଏବଂ ତାଙ୍କ ବାପା ଲକ୍ଷ୍ମୀଧର ସାର୍, ରିଟାୟାର୍ଡ ଟିଚର, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ନିଜର ତନ ମନ ଧନ ସବୁ ଦେଇ ବର୍ତ୍ତମାନ ଏଇ ମନ୍ଦିରକୁ ଏଠି ପ୍ରତିଷ୍ଠା କରିଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ଏଠି ପୂଜା ପାଉଛନ୍ତି। ପୁରୀର ନୀତିକାନ୍ତି ସହିତ କିଛି ମାତ୍ରାରେ ସାମଞ୍ଜସ୍ୟ ରହୁଛି ୟା ଦେହରେ। ଆଜ୍ଞାମାଳ ହିସାବରେ ପୁରୀର ପଣ୍ଡିତଙ୍କଠୁ ବୁଝାବୁଝି କରି ଯେମିତି କାର୍ଯ୍ୟକ୍ରମ କରାଯାଏ, ସେପରି କରାଯାଏ। ସେଇଗୁଡ଼ା ଚାଲିଛି। ଏଠି ଅଭଡ଼ା ବି କରାଯାଏ, ଲୋକମାନେ ବି ପ୍ରସାଦ ସେବନ କରନ୍ତି। ଆଜ୍ଞା, ପ୍ରସାଦ ସେବନ ଏଠି ବ୍ୟବସ୍ଥା ଅଛି। ବ୍ୟବସ୍ଥା ଅଛି। ଯଦି ଆଗରୁ କହିବାକୁ ପଡ଼େ, ତାପରେ ବନାଯାଏ। ଆଜ୍ଞା ଆଜ୍ଞା ବରାଦ ଅନୁସାରେ ଏଠି ବନାଯାଏ। ପ୍ରସାଦ ବ୍ୟବସ୍ଥା କରାଯାଏ। ତାପରେ ଏଠି ଆମର ଜଗନ୍ନାଥଙ୍କର ଯେଉଁ ଆମର ପୂଜା ନୀତି ଭିତରେ ଦେଖିବାକୁ ଗଲେ ସ୍ନାନ ପୂର୍ଣ୍ଣିମା ଯେମିତି ହେବା କଥା ସେମିତି କରାଯାଏ। ଏବେ ନିକଟରେ ଆସୁଛି ଆମର ଗ୍ରାମବାସୀ ମାନଙ୍କ ସହଯୋଗରେ ବି ଚାଲେ। ଆଜ୍ଞା, ଗ୍ରାମବାସୀ ମାନଙ୍କ ସହଯୋଗ। ତା ଛଡ଼ା ନୀଲା ବାବୁ, ତାଙ୍କ ବାପା ଲକ୍ଷ୍ମୀଧର ସାର୍, ତାଙ୍କ ଭାଇ ବିଜୟ ସାର୍, ତାଙ୍କର ସମ୍ପୂର୍ଣ୍ଣ ଏଠି ଅବଦାନ ତାଙ୍କର ଅବଦାନ, ରହିଛି। ଆଉ ଭଲ ଭଗବାନଙ୍କ ଆଶୀର୍ବାଦ ଅଛି, ତେଣୁ ସେମାନେ ଭଗବାନଙ୍କ ଆଶୀର୍ବାଦ, ଭଗବାନ ତାଙ୍କୁ ସେତିକି ଦେଇଛନ୍ତି ଆଶୀର୍ବାଦ। ଆଉ ସେ ବର୍ତ୍ତମାନ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ଚାଲିଛି। ବାହାରୁ ବି ବହୁତ ଭକ୍ତ ଏଠିକି ଆସୁଛନ୍ତି। ଠାକୁରଙ୍କର ରହୁଛି, ପୀଠର ଏ ଜାଗାର କିଛି ମାହାତ୍ମ୍ୟ ରହୁଛି। ମନସ୍କାମନା କଲେ ସେଠି ତାଙ୍କର ନିଶ୍ଚିତ ପୂର୍ଣ୍ଣ ହେଉଛି। ପୂର୍ଣ୍ଣ ମୁଁ ଏଇଟା ହେଉଛି। ଶୁଣିକି ଆସିଲି, ହଁ। ତାପରେ ଆଉ ଗୋଟେ କଥା, ବିବାହ, ବ୍ରତ, ନିର୍ବନ୍ଧ ଇତ୍ୟାଦି କରିବା ପାଇଁ ଏଠି ସମ୍ପୂର୍ଣ୍ଣ ସୁବିଧା ଅଛି। ରୋଷେଇବାସ, ଭଲ ବହୁତ ମନ୍ଦ ବଡ଼ ଜାଗା ବି ବହୁତ ପରିକ୍ରମା। ରହିଛି। ମନ୍ଦିର, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର କିଛି ବର୍ଷ ପରେ ମା ଲକ୍ଷ୍ମୀଙ୍କର ମନ୍ଦିର ବି ଏଠି ପ୍ରତିଷ୍ଠା କରାଗଲା ସେଇ ପ୍ରଭୁଙ୍କ ଆଜ୍ଞାରେ। ଆଉ ମାଙ୍କର ପୂଜା ଯେମିତି ଆମର ହୁଏ, ଆମର ମାର୍ଗଶିର ମାସ ଗୁରୁବାର ଯେମିତି ସ୍ତ୍ରୀ ଲୋକମାନେ ଆସି ଏଠି ପୂଜା ପୂଜା ବି କରନ୍ତି। କରନ୍ତି। ଭଲ ତାଙ୍କ ମନ୍ଦିରର ପୀଠ, ଏ ପାରିପାର୍ଶ୍ୱିକ ପରିସ୍ଥିତି। ଆପଣଙ୍କର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା 10 ବର୍ଷ ହେଲାଣି? ଆଉ ପାଖାପାଖି 10 ବର୍ଷ। ଆଜ୍ଞା। ଆଉ କିଛି ଏମିତି ଘଟଣା କି କିଛି ଘଟିଛି, ଯୋଉଟା କି ଲୋକମାନେ ଆସିବା ପାଇଁ ଉତ୍ସାହିତ ହେଉଛନ୍ତି? ଆମର ଏ ପାଖାପାଖି ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଭକ୍ତ ଅନେକ ପାଖାପାଖି ଜଗନ୍ନାଥ ମନ୍ଦିର। ନାଇଁ, ଇଏ ତ ପୁରୀ ଡିଷ୍ଟ୍ରିକ୍ଟରେ, ମାନେ ନିଶ୍ଚିନ୍ତ ଜଗନ୍ନାଥଙ୍କ ଭକ୍ତ ଥିବେ। ତେଣୁକରି କାରଣ ପୁରୀ ଡିଷ୍ଟ୍ରିକ୍ଟ କହିଲେ ଜଗନ୍ନାଥଙ୍କ ଭକ୍ତଙ୍କୁ ହିଁ ବୁଝାଯାଏ। ଏଇ ଅକ୍ଷୟ ତୃତୀୟାକୁ ବର୍ତ୍ତମାନ ଆମର ଏ ପାଖରେ ଆମର ମାଙ୍କର ଯୋଉଟେ ଅଛି, ଆମର ବେଲେଶ୍ୱରୀ ମାଙ୍କର, ତାଙ୍କର ପାଲିଙ୍ଗି ଯାତ୍ରା ବି ଏଠିକି ହୁଏ। ତାପରେ ଲୋକମାନେ ପ୍ରାୟ ଆସନ୍ତି ଏଠିକି କ'ଣ ପାଇଁକା ନା ଏ ପରିବେଶଟା ତାଙ୍କୁ ଠିକ୍ ଠାକ୍ ଲାଗେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ ନଥିଲେ ତ କିଛି ହେବନି। ହେବନି, କରୁଣା ନଥିଲେ କିଛି ହେବନି। ଯେକୌଣସି ଜାଗାରେ ଯେ ଗୋଟେ ଆମେ ଭଗବାନଙ୍କୁ ପ୍ରତିଷ୍ଠା କରିଦେଇ ପୂଜା ପଦ୍ଧତି କରିବା, ଯଦି ପ୍ରଭୁଙ୍କ ଆଶୀର୍ବାଦ ନଥିବ ସେଇଟା କିଛି ହେବନି ବୋଲି ମୁଁ ଯେତିକି ମୋର ବିଶ୍ୱାସ ଅଛି। ଆଉ ମୁଁ ଯେହେତୁ ଏ ଗାଁର ଜଣେ ବ୍ୟକ୍ତି, ମୋର ଧାରଣା ବା ମୋତେ ଲାଗେ ଏଠିକି ଆସିଲା ପରେ ଗୋଟେ କେମିତି ଗୋଟେ ଅଦୃଶ୍ୟ ସତ୍ତାର ଫିଲ୍ ହୁଏ। ଗୋଟେ ସିକ୍ସ ସେନ୍ସ କାମ କଲା ଭଳିଆ ଲାଗେ। ଏଇଟା ହେଉଛି ଏଠିକି ଆସିଲେ ନିଜସ୍ୱ ମୋର ଅନୁଭୂତି। ସକାଳୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିଦେଲା ପରେ ମୋତେ ସେ ଦିନ ଆଉ କିଛି ଜଣା ପଡ଼େନି। ବାସ୍ତବିକ ଏଇଟା ସତ୍ୟ। ଜାଗାର ମହାତ୍ମ୍ୟ ଅଛି ଠାକୁରଙ୍କ ଆଶୀର୍ବାଦ ସକାଶେ। ଆପଣ ଆମ ଦର୍ଶକ କ'ଣ କହିବେ? ଥରେ ନିଶ୍ଚିନ୍ତ ଏଠିକି ଆସନ୍ତୁ। ଦର୍ଶକମାନଙ୍କୁ ଅନୁରୋଧ, ଆପଣ ଥରେ ଆସନ୍ତୁ ଏ ଜାଗାକୁ, ପୀଠକୁ ଦେଖନ୍ତୁ। ଜଗନ୍ନାଥଙ୍କ ମହିମା ଅପାର, ତାଙ୍କର ମହିମା ପ୍ରାପ୍ତ କରନ୍ତୁ, ଜାଣନ୍ତୁ। ଏ ପୀଠକୁ ଆସି ଆପଣ ନିଜ ଅନୁଭବ କରନ୍ତୁ, ନିଜ ଅନୁଭୂତିରେ ଆପଣ କୁହନ୍ତୁ ଯେ ବର୍ତ୍ତମାନ ଏ ଜାଗାକୁ ଆସି ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।